କ'ଣ ହେଇଥିଲା କାଲି ରାତିର ଘଟଣା? ଏତେ ଗୁଡ଼ା 11:30 ଭିତରେ ହାତୀ ପହଞ୍ଚି ଆସିଗଲା, ଯେତେବେଳେ ମୁଁ ତ ଆଉ କୌଣସି ପଟେ ଯାଇପାରିଲି। ଘର ଭିତରେ ଥିଲେ କେତେ ହାତୀ ଆସିଥିଲା? ହାତୀ ତ 5-7 ଯାଉ, ମୁଁ ଏତେ ଆର ଗୁଣି। ଘର ଯେତେବେଳେ ଭାଙ୍ଗୁଥିଲା ଆପଣ କହୁଥିଲେ କହୁଥିଲେ ଘରେ ଥିଲି ଘର ଭିତରେ କେତେ ଭୟଭୀତ ଅବସ୍ଥାରେ ଥିଲେ? ରକ୍ଷା କଲେ ନା ମୋର ସେଆଡ଼େ କାତଟା ଇଏ କରି ହାତୀଟା ଇଆଡ଼େ ଧାନ ଖାଇଲା ବେଳେ ମୁଁ ଇଆଡ଼େ କାତଟା ଇଏ କରି ଘଟି ପାରିଯାଇଛି। କେତେ କ'ଣ ନଷ୍ଟ କରିଛି? ଗୋରୁ ନଷ୍ଟ କରିଦେଇଛି, ଆଉ ବେଲା ବାସନ ସବୁ, ଆଉ ଧାନ ଚାଉଳ ସବୁ ଖାଇଯାଇଛି। ଧାନ କେତେ କୁଇଣ୍ଟାଲ ଥିଲା? 7 କୁଇଣ୍ଟାଲ ଖଣ୍ଡେ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେବା ନୀତିଦିନିଆ ଘଟଣା ପାଲଟିଛି। ସେହି କ୍ରମରେ ବିଳମ୍ବିତ ରାତିରେ ବ୍ଲକର କୁହି ପଞ୍ଚାୟତରେ ଏକ 7-ଟିକିଆ ହାତୀ ପଲ ପଶି ଏକାଧିକ ଘର ଭାଙ୍ଗି ଦେଇଛନ୍ତି। ତେବେ ସୋନପୁରିଆ ଗ୍ରାମର କାହ୍ନୁଚରଣ ମାରାନୀଙ୍କ ପରିବାର ଲୋକମାନେ ରାତିରେ ଶୋଇଥିବା ବେଳେ ସେହି ହାତୀ ପଲ ତାଙ୍କ ଘର ଉପରେ ଆକ୍ରମଣ କରିବା ସହିତ ଏକ ବଳଦକୁ କଚାଡ଼ି ମାରିଦେଇଛନ୍ତି। ସେହିପରି ଉକ୍ତ ଗ୍ରାମର ବାଜୁନ ମାରାନୀଙ୍କ ଘର ହାତୀପଲ ଭାଙ୍ଗିଦେବା ପରେ ଧାନ ଚାଉଳ ଓ ଘରେ ଥିବା ଆସବାବପତ୍ର ନଷ୍ଟ କରିଛନ୍ତି। ଏହାପରେ ସେହି ହାତୀପଲ ବଡ଼ଫେରା ଗ୍ରାମକୁ ଯାଇ ସାନ ଫୁଲରାଇ ମୁର୍ମୁଙ୍କ ଘର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଛନ୍ତି, ଆଉ ଅନନ୍ତ ହେମ୍ରମଙ୍କ ମଧ୍ୟ ଧାନ ଚାଉଳ ଖାଇ ସବୁକିଛି ନଷ୍ଟ କରିଛନ୍ତି। ତେଣୁ ହାତୀ ଦ୍ୱାରା ହୋଇଥିବା କ୍ଷତିଗ୍ରସ୍ତ ପରିବାରଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ରାତିରେ ହାତୀ 10-12 କେତେ ଆସିଥିଲେ ଏତେ ତ ଗଣି ହେବନି। ଏଇ ଆମେ ତ ଘରେ ଶୋଇଥାଉ, ଯେତେବେଳେ ଘର ଭାଙ୍ଗିଗଲା ପଡ଼ିଗଲା ସେତେବେଳେ ଆମେ ବୁଦ୍ଧି ଆଉ କିଛି ପାଇଲୁନି, ବାଟ ନାହିଁ। କେତେଜଣ ଥିଲେ ଘର ଭିତରେ? ଘର ଭିତରେ ଥିଲେ ମୋ ବୋଉଟା ଥିଲା, ଆଉ ଛୁଆ 2 ଥିଲେ, 8 ବର୍ଷର ମୋ ଝିଅ, 2 ସେରା ଜଙ୍ଗଡ଼ା ଛୁଆ। କେମିତି ବାହାରିଲେ ଘର ଭିତରୁ? ଘର ଭିତରୁ ଏମିତି ତ ଗୋଟା ଦେଖିଲି ଯେ ହାତୀ ଗୋଟା ଅଛନ୍, ଏମିତି ତାଙ୍କୁ ଟିକେ ସାଇଡ୍ କରିକି ଆମେ ଗୋଟେ ସାଇଡ୍ରେ ଖସିକି ପଳେଇଛୁ, ଆଉ କଷ୍ଟରେ ପଳେଇଛୁ। ଆଉ ଏବେ ଯେଉଁ ଘର ଭାଙ୍ଗି ଦେଇଛି ପ୍ରଶାସନ ତରଫରୁ ବା ବନ ବିଭାଗ ତରଫରୁ କେହି ପହଞ୍ଚିଲେଣି? ନା ସାର୍, କିଛି କେହି ଆସିନାହାନ୍ତି, କିଛି କିଛି ଜଣା ବି ଶୁଣା ବି କିଛି ନାହିଁ। ଆମ ପାଇଲେ ଖାଦ୍ୟପଦ କିଛି ନାହିଁ, ଆଉ ଆମ ପାଇଁ କିସ କିଛି ସୁବିଧା କି କିସ ହବ କିଛି ଇଏ ବି ନେଇନାହାନ୍ତି। ରାତିରେ କେମିତି ଶୋଇବେ? ଏବେ କେମିତି ଶୋଇବେ ସେଇଟା ତ ଆମେ ଚିନ୍ତା କରୁଛୁ, ଏବେ ଏ ତାଙ୍କରି ଇଏରେ ଯାହା ହବ। ଗଛ ମୂଳେ ତ ଶୋଇ ହେବନି ସାର୍, ଆଜିକାଲି ତ ବର୍ଷା ଦିନ, କମ୍ ସେ କମ୍ ଆମର ପଞ୍ଚାୟତ ତରଫରୁ ପାଲ କି ଆମର ଖାଦ୍ୟ ପାଇଁ 2 କିଲୋ ଚାଉଳ ପାଇଥାନ୍ତେ। ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।